ଶ୍ରୀ ଗଣେଶାୟ ନମଃ। ଆଜି ଏଇ ଯେଉଁ କରୋନା ମହାମାରୀ ସାରା ପୃଥିବୀକୁ କବଳିତ ହୋଇଛି, ସେ କବଳିତ ମଧ୍ୟରେ ସମସ୍ତେ ଆଜି ଆମେ ଭୟ ଭିତରେ ଦେଇ ଗତି କରୁଛନ୍ତି। ଆଉ ଏମିତି ମହାମାରୀ ପ୍ରାୟ ଯୁଗରେ, ପ୍ରତି ଯୁଗେ ଯୁଗେ ମହାମାରୀମାନ ଆସିଛି। ଆଜି ପୁରାଣର ଗୋଟିଏ କଥା ମନେ ପଡ଼େ। ଯେତେବେଳେ ଥିଲା ହିରଣ୍ୟ କଶିପୁ ନାମ ଏକ ରାକ୍ଷସ, ସେ ରାକ୍ଷସ ତ୍ରିପୁର ବିଜୟୀ ଥିଲା। ହିରଣ୍ୟ କଶିପୁ ତିନି ପୁରକୁ ଜିତିଥିଲା, ତେଣୁ ତାକୁ ହିରଣ୍ୟ କଶିପୁ କୁହାଯାଉଥିଲା। ସେ ଜଳରେ ମରିବନି, ସ୍ଥଳରେ ମରିବନି, ଆକାଶରେ ମରିବନି, ଅସ୍ତ୍ରରେ ମରିବନି, ଶସ୍ତ୍ରରେ ମରିବନି ଏବଂ କୌଣସି ଜାଗାରେ ମରିବନି। ଏଇଭଳି ଆମେ ଉଦାହରଣ ପୁରାଣ ପୃଷ୍ଠରୁ ଶୁଣିଥିଲୁ। ଆକୁ ଆମେ କେହି କେହି ଲୋକ ମଧ୍ୟ ବିଶ୍ୱାସ କରିପାରୁନଥିଲେ ଯେ ଏମିତି ହିରଣ୍ୟ କଶିପୁ ଜଣେ ରାକ୍ଷସ ଥିଲା ନା, ଇଏ ସତ୍ୟ ନା ମିଥ୍ୟା। ଆଜି ସେଇଭଳି କଥା ଆମ ପାଖରେ ପଦାର୍ପଣ ହୋଇଛି, ସେଇଭଳି କଥା ଆଜି ଦେଖିବାକୁ ମିଳୁଛି। ଯଦି ଆମେ ରାକ୍ଷସ ବୋଲି କାହାକୁ କୁହାଯାଏ, ଏ ମଣିଷ ଆଜି ଏ ସମାଜରେ ସର୍ବ ଉର୍ଦ୍ଧ୍ୱକୁ ଯିବା ପାଇଁ ଚିନ୍ତା ଚେତନା କରିନାହିଁ। ଏ ମଣିଷ ଚାହିଁଲା ଭଗବାନ ବୋଲି କେହି କିଛି ନାହାନ୍ତି, ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ ହରେଇ ବସିଲା ଏବଂ ସେ ନିଜେ ଚିନ୍ତା କଲା ଯେ ମୁଁ ହିଁ ସର୍ବଶ୍ରେଷ୍ଠ ଜୀବ, ମୁଁ ହିଁ ଯାହା କରୁଛି ଏବଂ ଯାହା କରିବି, ଏସବୁ ମୋର ଇଙ୍ଗିତରେ ଏ ପୃଥିବୀ ଚାଲିଛି। ଏହା ଚିନ୍ତା ଆଉ ଚେତନା। ସେଇଭଳି ସମୟରେ ଏ କରୋନାକୁ ଆମେ ଦେଖିବାକୁ ପାଉ। ଏ କରୋନା ଦ୍ୱାରା ଯେପରି ହିରଣ୍ୟକଶିପୁ କୌଣସି ଜାଗାରେ ବା ଅସ୍ତ୍ର ଶସ୍ତ୍ରରେ କୌଣସି ଜାଗାରେ ନ ମରୁଥିଲା, ସେଭଳି ଆଜି କରୋନାକୁ ଆମେ ଦେଖିବା। କରୋନା ବି ଆଜ୍ଞା ଅସ୍ତ୍ରରେ ନା ମରିବ, ନା ସେ ଶସ୍ତ୍ରରେ ମରିବ, ନା କୌଣସି ଭ୍ୟାକ୍ସିନରେ ମରୁଛି, ନା ସେ ଜଳରେ ମଧ୍ୟ ରହିପାରୁଛି, ସ୍ଥଳରେ ମଧ୍ୟ ରହିପାରୁଛି, ଆକାଶରେ ମଧ୍ୟ ରହିପାରୁଛି। ତାର ସ୍ଥାନ ହେଉଛି ସବୁ ଜାଗାରେ ସେ ରହିପାରିବ। ଅର୍ଥାତ୍ ତିନି ପୁରକୁ ସେ ଜୟଲାଭ କରିସାରିଛି। ତ୍ରିପୁର ବିଜୟାକୁ କୁହାଯାଏ। ତେଣୁ ମଣିଷ ଆଜି ତା ପାଖରେ ସମ୍ପୂର୍ଣ୍ଣ ନତମସ୍ତକ ହୋଇଯାଇଛି। ଆମ ବିଜ୍ଞାନ, ଯାହାକୁ ଆମେ ଅତି ଉଚ୍ଚ କୋଟିର ବୋଲି ଚିନ୍ତା କରୁଛନ୍ତି, ଯାହାକୁ ଆମେ ବିଜ୍ଞାନ ବୋଲି କହୁଛନ୍ତି, ଏ ବିଜ୍ଞାନ ଦ୍ୱାରା ଆମେ ବହୁତ ଗର୍ବିତ ମନୋଭାବ ଥିଲା, ଆଜି ବିଜ୍ଞାନ ବି ତା ପାଖରେ ପରାସ୍ତ ହୋଇଛି। କିନ୍ତୁ ପ୍ରତି ଯୁଗେ ଯୁଗେ ଯେମିତି ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ପ୍ରଭୁ ଭଗବାନ ପ୍ରତି ଯୁଗରେ ଜନ୍ମ ନେଇଛନ୍ତି। ଦୁଷ୍ଟ ନିବାରି ସନ୍ଥ ପାଳୁ, ତୁନାଥ ପରମ ଦୟାଳୁ। ଯେତେବେଳେ ସନ୍ଥମାନଙ୍କର କଷଣ ଆସେ, ସନ୍ଥମାନଙ୍କ କଷଣ ଯେତେବେଳେ ଦେଖନ୍ତି, ସେତେବେଳେ ଭଗବାନ ନିଜେ ପଦାର୍ପଣ ହୁଅନ୍ତି ଏବଂ ଦୁଷ୍ଟକୁ ତାରଣ କରିଥାନ୍ତି। ହୁଏତ କରୋନା ପାଇଁ ଆମେ ବହୁତ ଲୋକଙ୍କର ମୃତ୍ୟୁବରଣ ଘଟିଲାଣି ଏବଂ ଘଟୁଛି ମଧ୍ୟ। ହୁଏତ ସେଥିରେ କିଏ କବଳିତ ହୋଇଛି, ତାହା ତାର କବଳତରେ ପଡ଼ି ମଧ୍ୟ କିଏ ବି ମୁକ୍ତି ଲାଭ ହୋଇଛି। ଏଭଳି ଆମେ ଦେଖିବାକୁ ପାଇଛନ୍ତି। ଆମ ଗାଁ, ସହର, ଗାଁ ଗଣ୍ଡା ସମସ୍ତଙ୍କୁ ଆମେ ଦେଖିବାକୁ ପାଇଛୁ। ତେଣୁ ଏମିତି ବି ସମୟ ଆସିବ ଏ କରୋନା ନଥିବ। ଅର୍ଥାତ୍ ଭଗବାନ ପ୍ରକୃତି, ଯିଏ ସ୍ୱୟଂ ଆଦ୍ୟା, ଯିଏ ପ୍ରକୃତି, ଯିଏ ସ୍ୱୟଂ ଈଶ୍ୱର, ସିଏ ଚାହିଁଲେ ଗୋଟିଏ ମିନିଟରେ ଏ କରୋନା ମଧ୍ୟ ସେ ଭଲ କରିଦେଇପାରିବେ। ତେଣୁ ସେ ତାଙ୍କ ଯାହା ବିନା ଆଜ୍ଞାରେ ଗୋଟିଏ ପତ୍ର ବି ହଲେ ନାହିଁ, ଏ କରୋନା ବା କେତେ ହଲେ। ତେଣୁ ସମସ୍ତ ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତ ମାଆମାନଙ୍କୁ ମୁଁ ନିବେଦନ କରୁଛି, ଏଠି ଯୁଦ୍ଧ କରିବା ଆମେ କାହା ସହିତ? କିଏ ଯୁଦ୍ଧ କରୁଛି? ଯଦି ହିରଣ୍ୟକଶିପୁ ଭଳି ରାକ୍ଷସ କରୋନା ହୁଏ, ତାହେଲେ ଏଠି ଯୋଦ୍ଧା କିଏ? ନା ଆମ ଡାକ୍ତର ଭାଇମାନେ ଆମର ହେଉଛନ୍ତି ଯୋଦ୍ଧା, ଆମ ନର୍ସ ଭାଇମାନେ ଆମର ହେଉଛନ୍ତି ଯୋଦ୍ଧା, ଆମ ପୋଲିସ ଭାଇମାନେ ଆମର ହେଉଛନ୍ତି ଯୋଦ୍ଧା, ଅର୍ଥାତ୍ ସୈନିକ, ଯେଉଁମାନେ ଆମର ସାହାଯ୍ୟ କରୁଛନ୍ତି। ଆମ ଆମ୍ବୁଲାନ୍ସ ଡ୍ରାଇଭର ପାଖରୁ ଆରମ୍ଭ କରି ଯେତେ ଉପରସ୍ଥ କର୍ମଚାରୀରୁ ନିମ୍ନତର ବର୍ଣ୍ଣର କର୍ମଚାରୀ ପର୍ଯ୍ୟନ୍ତ, ସିଏ ହେଲେ ଏ ଯୁଦ୍ଧର ଯୋଦ୍ଧା। ଏଠିର ଶାସନ ଗାଦିରେ ଥିବା ନରେନ୍ଦ୍ର ମୋଦି କଥା କୁହନ୍ତୁ, ନବୀନ ପଟ୍ଟନାୟକ କଥା କୁହନ୍ତୁ ବା ଅନ୍ୟ ଦେଶରେ ରାଜନୀତି କରୁଥିବା ରାଜନୈତିକ ଦଳର ଯିଏ ନେତୃତ୍ୱ ନେଉଥିବା ନେତା, ଅଫିସରମାନେ, ସେମାନଙ୍କୁ ଆମେ ରାଜା ବା ମନ୍ତ୍ରୀ ବୋଲି କୁହାଯାଏ ଏବଂ ସେନାପତି ବୋଲି ଆଖ୍ୟା ଦେବା। ଏମାନଙ୍କୁ ଚଳାଉଛି କିଏ? ନା ସେଇ ବିଶ୍ୱ ନିୟନ୍ତା। ଏମିତି ସମୟ ଆସିବ, ଆମେ କରୋନାକୁ ପରାସ୍ତ କରିବା, ଏ ଯୁଦ୍ଧକୁ ନିଶ୍ଚୟ ଜୟ କରିବା। ତେଣୁ ପ୍ରତ୍ୟେକ କଥା ଆମ ଶାସନ କଳରେ ଯାହା ଚାଲିଛି, ଆମ ଶାସନର ନିୟମ ଯାହା, ପ୍ରଥମେ ତ ମାସ୍କ ଦେବା, ସାନିଟାଇଜର ବ୍ୟବହାର କରିବା, ଦୂରତା ମେଣ୍ଟେନ୍ କରିବା। ଯିଏ ବାହାରୁ ଭାଇମାନେ ଆସୁଛନ୍ତି, ସେମାନେ ନିଜକୁ ଗୋପନରେ ରଖିବା ବା ଏକ ଜାଗାରେ ସେ ରହିବା, କାହା ସହିତ ସ୍ପର୍ଶ ନ କରି ଗୋଟିଏ ଜାଗାରେ ରହିବା। ଅମାନିଆ ହୋଇ ରାସ୍ତାଘାଟରେ ଯାଇ ବୁଲିବାନି। ଯଦି କରିବା, ତାହେଲେ ନିହାତି ଆମେ ଏ କରୋନାକୁ ଜୟଲାଭ କରିବା। ଏଇ ହେଉଛି ଆମର ଗୋଟିଏ ବାଟ ମାତ୍ର। ଏଇ ବାଟ ଯଦି ଆମେ ଅନୁସରଣ କରିବା, ଆମେ ନିଶ୍ଚୟ କରୋନାକୁ ପ୍ରତିହତ କରିବା ଆଉ ଜୟଲାଭ ମଧ୍ୟ କରିବା। ଯୁଗେ ଯୁଗେ ଏଇଭଳି ରାକ୍ଷସଙ୍କର ଉତ୍ପନ୍ନ ହୋଇଛି ଏବଂ ପରାସ୍ତ ସେମାନେ ହୋଇଛନ୍ତି, ମୃତ୍ୟୁବରଣ କରିଛନ୍ତି। ଯଦି କରୋନା ଏକ ରାକ୍ଷସ ହୁଏ, ତାହେଲେ ଏ କରୋନାକୁ ପରାସ୍ତ କରିବାକୁ ହେଲେ ଆମର ଏଇଗୁଡ଼ିକ ଅସ୍ତ୍ର ଆଉ ଶସ୍ତ୍ର, ଆଉ ଆମେମାନେ ଯଦି ସଜାଗ ରହିବା, ସେ ଆମ ପାଖରୁ ଦୂରେଇ ଯିବ। ଆଉ ମଣିଷର ଅହମ୍ବିକା ଓ ଗର୍ବ, ଆଜି ମଣିଷ ନିଜେ ବୁଝିପାରିଲା ଯେ ଭଗବାନଙ୍କ ପାଖରେ ସେ ଯେଉଁ ଚିନ୍ତା କରୁଥିଲା ବିଶ୍ୱରେ ଭଗବାନ ନାହାନ୍ତି, ଏ ବିଶ୍ୱ ବ୍ରହ୍ମାଣ୍ଡରେ କେହି ନାହାନ୍ତି, ତେଣୁ ମୁଁ ହିଁ ସର୍ବଶ୍ରେଷ୍ଠ, ଆଜି ମଣିଷ ନିଜେ ବୁଝିପାରିଛି ଯେ ବିଶ୍ୱ ବ୍ରହ୍ମାଣ୍ଡରେ ସୃଷ୍ଟି କରିଥିବା ଭଗବାନ ଈଶ୍ୱର ଯାହାଙ୍କୁ କୁହାଯାଏ, ଯାହାଙ୍କର ଅତ୍ର ଯତ୍ର ସର୍ବତ୍ର, ଯିଏ ସର୍ବତ୍ର ବିଦ୍ୟମାନ, ସେ ପ୍ରଭୁଙ୍କ ସତ୍ତା ଛଡ଼ା କୌଣସି କିଛି ଆଉ ନାହିଁ। ତାଙ୍କ ବିନା ପରାମର୍ଶ କ୍ରମେ ପୃଥିବୀରେ କିଛି ହୁଏନି କି ହେଇନି। ଏତିକି ମୋର ନିବେଦନ। ତେଣୁ ଭାଇ, ସମସ୍ତ ଭାଇ ଭଉଣୀ ତଥା ଏ ବିଶ୍ୱବାସୀଙ୍କୁ ମୋର ନିବେଦନ, ସମସ୍ତେ ନିଜ ନିଜର ଗାଇଡ଼ଲାଇନ୍ ମାନିବା ଏବଂ ମାନି କରୋନାକୁ ଆମେ ଅଳ୍ପ କିଛି ଦିନ ଭିତରେ ପ୍ରତିହତ କରିବା। ଶ୍ରୀ ଜଗନ୍ନାଥ।